कम बयसर झीलମାନେ ଭଲ ପାଇବା ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଏମାନଙ୍କୁ ଟିକିଏ ଭାବନାତ୍ମକ ସପୋର୍ଟ ଦେଇ ତାଙ୍କ ହୃଦୟକୁ ସହଜରେ ଜିତା ଯାଇପାରିବ। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାରେ ମିଛ କହୁଥାଏ ତେବେ ସେ ମୁଖ୍ୟତଃ ନିଜର ବାମ ପାଖକୁ ଅଧିକ ଦେଖିଥାଏ। ଗୋଟିଏ ମହିଳା ସହିତ ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ଆପଣଙ୍କ ଦେହ ଓ ମନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଥିବା ଆବଶ୍ୟକ, କାରଣ ଏହାଦ୍ୱାରା ମହିଳାମାନେ ଆପଣଙ୍କ ଉପରେ ଅଧିକ ଇମ୍ପ୍ରେସ୍ ହୋଇଥାନ୍ତି ଓ ବାରମ୍ବାର ଆପଣଙ୍କ ସହିତ ମିଶିବା ପାଇଁ ଇଚ୍ଛା ରଖିଥାନ୍ତି। ସେହି ଭଲ ପାଇବାକୁ ଶେଷ କରି ଦିଅନ୍ତୁ ଯେ ଆପଣଙ୍କ ଭାଗରେ ଥିବା ସମୟକୁ ଆଉ କାହାକୁ ଦେଇଥାଏ। ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ହାତ ଉପରେ ମୁଣ୍ଡ ରଖି ବା ବାମ ପାଖରେ ଶୋଇଥାନ୍ତି ତେବେ ତାଙ୍କର ହେବାକୁ ଯାଉଥିବା ପିଲାଟି ଅଧିକ ବୁଦ୍ଧିମାନ ଓ ପ୍ରତିଭାଶାଳୀ ହୋଇଥାଏ। ଯେଉଁ ପୁରୁଷ ନିଶ ରଖିଥାନ୍ତି ତାଙ୍କ ଆଡ଼କୁ ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି, କାରଣ ନିଶ ପୁରୁଷ କଣିଆକୁ ଦର୍ଶାଇଥାଏ ଓ ଏହିଭଳି ପୁରୁଷମାନେ ବିଛଣା ଉପରେ ମହିଳାମାନଙ୍କୁ କେବେ ବି ନିରାଶ କରନ୍ତି ନାହିଁ। ମୂର୍ଖ ବ୍ୟକ୍ତି ନିଜର କ୍ଷତି କରିଥାଏ ସତ, କିନ୍ତୁ ଯିଏ ତାକୁ ସାହାଯ୍ୟ କରିଥାଏ ସେ ତାହାର ବି କ୍ଷତି କରିଥାଏ।